ଆଗକୁ ଯାଇ ମୋ ରାସ୍ତାରେ ପଡି ଛେଲି ହେଇଯାଇଛି। ହଁ ସେ ଏମିତି ଛେଲି ହେଲା ସେ ଜଙ୍ଗ ପାଖରୁ ଯାଇ ଚଢି ପାଖରେ ପହଞ୍ଚିଗଲା। ଯେ ଦେଖିଥିବେ ଭିଡିଓରେ ସେ ଠିକ ଅଛି, ତାକୁ ପିଟି ପିଟି କେହି ମାରି ନାହାନ୍ତି। ତାକୁ ପିଟି ପିଟି କେହି ମାରୁନାହାନ୍ତି, ଏଇଟା ଏଇ ଭିଡିଓ ଟେକ୍ନୋଲୋଜି। ତାକୁ ପିଟି ପିଟି କେହି ଜୀବନ ମାରନ୍ତି। ତାକୁ ଭିଡିଓ ଆପଣ ଦେଖିବେ, ଯୋଉ ଭିଡିଓ ଭାଇରାଲ ଚାଲିଛି ସେ ଭିଡିଓ ଦେଖି ସେ କେମିତି ହଁ ହଁ ହେଇ ଲୋକଙ୍କୁ କାମୁଡିଆ ଗୋଡଉଛି। ପୋଲିସ ବି ସେଠି ଛିଡା ହେଇଛି, ଆଉ ପୋଲିସ ଆଗେ ତାକୁ ବାଡେଇ ମାରିଦେଲେ। ସେ ବଞ୍ଚିଥିଲା, ଭିଡିଓ ଆପଣ ଦେଖୁନାହାନ୍ତି ଠିକ ସେ। ପୋଲିସ ଆସିବ ବି ସେ ବଞ୍ଚିଛି, ସେ ମରିନି। ଭାଇ ମାନେ ଗୋଟେ ଜିନିଷ ଦେଖିବ, ଇଏ ମତେ ପୁରା ବଙ୍ଗାଳୀ ରକମ ଲାଗୁଛି। ଆପଣଙ୍କୁ କଣ ଲାଗୁଛି ମୁଁ କହିପାରିବିନି, ଯେତିକି ମାନେ କଥାବାର୍ତ୍ତା ଟକିଂ ଯୋଉଟା ଇଏ ମତେ ଟୋଟାଲି ବଙ୍ଗାଳୀ ରକମ ଲାଗୁଛି। ତ ଏଠି ତାକୁ ପିଟି ପିଟି ସ୍ଥାନୀୟ ଲୋକ ମାରି ନାହାନ୍ତି, ଆଉ ସ୍ଥାନୀୟ ଲୋକ ରାଗ ଯଦି ଚିଡି ତ ଗୋଟେ ଦିଟା କି ସେ ବାଡେଇଲେ ବି। ଏ ସତି କେହି ସିରିଆ କହୁଛି ତ ଗୋଟେ ଦିନ ମାଡ଼ ହଉଛି, ସ୍ଥାନୀୟ ଲୋକ ଗୋଟେ ଦିନ ମାରିଛି। ଭାଇ ମାନେ ଏ ଭିଡିଓ ଦେଖିକିନା କୁହନ୍ତୁ ସେ ଲୋକକୁ ଗୋଟେ ଦିନ ମାଡ଼ ହଉଛି। ମୁଁ ତ କହିବି ପ୍ରଭୁ ଜଗନ୍ନାଥ ତମେ କଳ୍କୀ ଅବତାର।